ନମସ୍କାର। ଆମେ ଆଜିକା ସମୟରେ ଆମେ ପ୍ରାୟ ପ୍ରଡ଼କ୍ସନ୍ରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିଛେ, କିନ୍ତୁ ତା'ର ଯେଉଁ କ୍ୱାଲିଟି ରହୁଛି ସେଗୁଡ଼ିକରେ ଆମେ ଟିକିଏ ପଚିଯାଇଛେ। ଯେମିତି ଆମେ କହିପାରିବା ଧାନର ଆମେ ତ ପ୍ରଡ଼କ୍ସନ୍ ଅଧିକା ପହଞ୍ଚି ପାରିଛେ ଆଜିକା ସମୟରେ ଯେଉଁ ବାୟୋ ଫର୍ଟିଫାଇଡ୍ ବା ଯେଉଁଥିରେ ଅଧିକା ଜିଙ୍କ ବା ଅଧିକା ପ୍ରୋଟିନ୍ ବା ଅଧିକା ଆଇରନ୍ ଥିବା ଭେରାଇଟି ଗୁଡ଼ିକ ଆଜିକାଲି ତା'ର ଚାହିଦା ବଜାରରେ ଅଧିକା ଅଛି, ଆଉ ଅନ୍ତର୍ଜାତୀୟ ବଜାରରେ ବି ତା'ର ଅଧିକା ଅଛି। ଯେମିତି ଆଗରୁ ପ୍ରଥମେ NRI ଦ୍ୱାରା ବାହାରିଥିବା ସିଆର୍ ଧାନ 310 ଆଉ 311 ଲୋକଙ୍କ ବାହାରେ ପ୍ରଚୁର ଭାବରେ ଆଦୃତ ହୋଇଥିଲା। ଏବେ ସରକାର ସ୍ତରରେ ବି ତାକୁ କୁହାହେଉଛି, ଆମେ ବିଭିନ୍ନ ଯୋଜନା ମାଧ୍ୟମରେ ଆମେ କିପରି ବାୟୋ ଫର୍ଟିଫାଇଡ଼୍ ବା ଯେତେବେଳକୁ ଆମେ କହୁଛେ ସେଥିରେ ଅଧିକା ନ୍ୟୁଟ୍ରିସନ୍ ଯେଉଁଗୁଡ଼ିକ ଅଛି ତାକୁ କେମିତି ଆମେ ଲୋକଙ୍କ ପାଖରେ ସେଗୁଡ଼ିକ ପହଞ୍ଚି ପାରିବା। ସେହି ପ୍ରକାର ଭେରାଇଟି ଗୁଡ଼ିକ ଭିତରେ ଧାନର ଯେମିତି ଆମେ କହିପାରିଲେ ସିଆର୍ ଧାନ 310 311 315 ବି ଗୋଟେ ବହୁତ ଭଲ ଅମଳକ ଭେରାଇଟି ବି କୁହାହେଉଛି, ସେ ଯେଉଁଥିରେ ଅଧିକା ହେଉଛି ହାଇ ପ୍ରୋଟିନ୍ ରହୁଛି। ହାଇଦ୍ରାବାଦରୁ ବାହାରିଥିବା DRR 49 ଜିଙ୍କୋରାଇସ୍ ସିଏ ବି ବହୁତ ବଢ଼ିଆ, ଯେଉଁଟାକି ଆମର IGK ବି ରାୟପୁରରୁ ବାହାରିଛି। ତାପରେ ଆମର DRR 48 ସେଟା ବି ବହୁତ ବଢ଼ିଆ ବି ଆଦୃତ ହେଇପାରୁଛି, ଭଲ ଧାନଟା। ଆଉ ଗୋଟେ ଅଛି ଆମର ତେଲେଙ୍ଗାନା ସୁନା, ଯେଉଁଥିରେ କି ଆମର ଗୋଟେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହୁଛି, ବହୁତ ଫାଇନ୍ ଗ୍ରେନ୍, ଯେଉଁଟାକି ଆମେ ତାକୁ କହୁଛେ ଯାହାର ଅଧିକା ବ୍ଲଡ଼୍ ସୁଗାର ଥିବ ସେମାନେ ବି ତାକୁ କନଜ୍ୟୁମ୍ କରିପାରିବେ। ଆଉ ଗୋଟେ DRR 37 ଆଉ ଗୋଟେ BRRI 100 ସେଟା ବି ଆମର ହେଉଛି 125 ଦିନ ଭିତରେ ହେଉଛି, ସେଥିରେ ଜିଙ୍କ ଅଧିକା ରହୁଛି। ଆଉ ଗୋଟେ ଅଛି CGZR 2 ସେଥିରେ ସେଇଟା ବି ଆମର ହେଉଛି ହାଇ ଜିଙ୍କ ରହୁଛି, ସର୍ଟ ଡ୍ୟୁରେସନ୍ ଭେରାଇଟି, 25% PPM ଜିଙ୍କ ରହୁଛି। ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବା ସମସ୍ତେ ଯତ୍ନବାନ ହେବେ। ଏଇ ପ୍ରକାର ଯେତେବେଳକୁ ଆମେ ବାୟୋ ଫର୍ଟିଫାଇଡ଼୍ ରାଇସ୍ ଭେରାଇଟି କରୁଛି, ତା'ର ଅମଳ ସମୟରେ ତାକୁ ଠିକ୍ ପରିମାଣରେ ସଏଲ୍ ପରୀକ୍ଷା କରି ମାଟି ପରୀକ୍ଷା କରି ଅନୁମୋଦିତ ହିସାବରେ ଆମେ ଖତ ସାର ପ୍ରୟୋଗ କରିବା।